ଆମେ ସମସ୍ତେ ଏହା ତ ଜାଣିଛେ, ମୃତ୍ୟୁ ଲୋକରେ ଜନ୍ମ ହେଉଥିବା କୌଣସି ବି ପ୍ରାଣୀ ଅମର ନୁହେଁ, ଅର୍ଥାତ୍ ତାକୁ ଗୋଟିଏ ନା ଗୋଟିଏ ଦିନ ମରିବାକୁ ହିଁ ପଡ଼ିଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମା ସହ କ'ଣ ଘଟେ, ଏବଂ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ କାହିଁକି ଫେରିଥାଏ, ଏବଂ ସେ କେତେଦିନ ଯାଏ ନିଜ ଘରେ ରହିଥାଏ? ଏହିସବୁ ଘଟଣାର ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ଭାବେ କରାଯାଇଛି, ଏବଂ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏହି କଥା ହିଁ କହିବାକୁ ଯାଉଛୁ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଗରୁଡ଼ ପୁରାଣରେ କୁହାଯାଇଛି, ଯେବେ କୌଣସି ଲୋକର ମୃତ୍ୟୁ ହୋଇଯାଏ ସେତେବେଳେ ଯମଦୂତମାନେ ତା ଆତ୍ମାକୁ ଯମଲୋକକୁ ନେଇଯାଇଥାନ୍ତି, ଯେଉଁଠି ତା'ର ପାପ ଏବଂ ପୁଣ୍ୟକର୍ମର ହିସାବ କରାଯାଇଥାଏ, ଏବଂ 24 ଘଣ୍ଟା ପରେ ଯମଦୂତମାନେ ତା ଆତ୍ମାକୁ ପୁଣି ତା ଘରେ ଛାଡ଼ି ଯାଇଥାନ୍ତି। ଯମଦୂତଙ୍କ ଦ୍ୱାରା ଛଡ଼ାଯାଇଥିବା ମୃତକର ଆତ୍ମା ନିଜ ପରିଜନଙ୍କ ମଧ୍ୟରେ ଘୁରି ବୁଲିଥାଏ, ଏବଂ ନିଜ ପରିଜନମାନଙ୍କ ସହ କଥା ହେବାକୁ ଚେଷ୍ଟା କରିଥାଏ, ହେଲେ ତା କଥାକୁ କେହି ଶୁଣିପାରନ୍ତି ନାହିଁ। ଏହା ଦେଖି ମୃତକର ଆତ୍ମା ଦୁଃଖୀ ହୋଇଯାଏ ଏବଂ ଜୋର ଜୋରରେ ଚିଲେଇବାକୁ ଲାଗେ, ତଥାପି ମଧ୍ୟ ତା କଥାକୁ କେହି ଶୁଣିପାରନ୍ତି ନାହିଁ। ଯଦି ତା'ର ମୃତ ଶରୀରର ଅନ୍ତିମ ସଂସ୍କାର କରାଯାଇନଥାଏ ତେବେ ମୃତକର ଆତ୍ମା ତା ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, ହେଲେ ଯମ ଫାସରେ ବନ୍ଧା ହୋଇଥିବା କାରଣରୁ ସେ ମୃତ ଶରୀରରେ ପ୍ରବେଶ କରିପାରିନଥାଏ। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯିବା ପରେ ତା ପରିଜନମାନେ କାନ୍ଦିଥାନ୍ତି, ଯାହାକୁ ଦେଖି ମୃତାତ୍ମା ଦୁଃଖୀ ହୋଇଯାଏ ଏବଂ ସେ ମଧ୍ୟ କାନ୍ଦିବାକୁ ଲାଗିଥାଏ, ହେଲେ ସେ କିଛି କରିପାରିନଥାଏ, କେବଳ ନିରାଶ ହୋଇ ନିଜର କରିଥିବା କର୍ମକୁ ହିଁ ମନେ ପକାଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେବେ ଯମଦୂତମାନେ ମୃତକର ଆତ୍ମାକୁ ତା'ର ପରିଜନଙ୍କ ମଧ୍ୟରେ ଛାଡ଼ିଯାଆନ୍ତି, ସେବେ ସେହି ଆତ୍ମାଠାରେ ଏତେ ଶକ୍ତି ରହେ ନାହିଁ କି ସେ ଏକାକୀ ଯମଲୋକର ଯାତ୍ରା କରିପାରିବ। ଗରୁଡ଼ ପୁରାଣ ଅନୁସାରେ କୌଣସି ମନୁଷ୍ୟର ମୃତ୍ୟୁ ପରେ 10 ଦିନ ଯାଏ ଯେଉଁ ପିଣ୍ଡ ପ୍ରଦାନ କରାଯାଇଥାଏ ସେଥିରେ ମୃତ ଆତ୍ମାର ବିଭିନ୍ନ ଅଙ୍ଗର ରଚନା କରାଯାଇଥାଏ, ଏବଂ 11 ଏବଂ 12 ଦିନ ଯେଉଁ ପିଣ୍ଡ ପ୍ରଦାନ କରାଯାଏ ସେଥିରେ ମୃତ ଆତ୍ମାର ମାଂସ ଓ ଚର୍ମର ନିର୍ମାଣ ହୋଇଥାଏ, ଏବଂ 13 ଦିନ ଯେଉଁ ପିଣ୍ଡ ପ୍ରଦାନ କରାଯାଏ ସେଥିରେ ମୃତକର ଆତ୍ମା ଯମଲୋକକୁ ଯାତ୍ରା କରିଥାଏ। ଅର୍ଥାତ୍ ମୃତ୍ୟୁ ପରେ 13 ଦିନ ଯାଏ ଯେଉଁ ପିଣ୍ଡ ପ୍ରଦାନ କରାଯାଏ ସେଇଥିରେ ହିଁ ମୃତକର ଆତ୍ମାକୁ ଯମଲୋକ ଯିବା ପାଇଁ ବଳ ମିଳିଥାଏ। ତେଣୁ ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁର 13 ଦିନ ଯାଏ ଆତ୍ମା ନିଜ ପରିବାରଙ୍କ ମଧ୍ୟରେ ରହିଥାଏ, ଏବଂ 13 ଦିନ ପରେ ଆତ୍ମା ଯମଲୋକର ଯାତ୍ରା କରିଥାଏ, ଏବଂ ଏହି ଯାତ୍ରାକୁ ପୂରା କରିବାକୁ ତାକୁ 1 ବର୍ଷ ସମୟ ଲାଗିଥାଏ। ମାନ୍ୟତା ଅନୁଯାୟୀ 13 ଦିନ ଯାଇ କରାଯାଇଥିବା ପିଣ୍ଡଦାନ ଏହି 1 ବର୍ଷ ପାଇଁ ମୃତକର ଆତ୍ମାର ଭୋଜନ ହୋଇଥାଏ। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ଯେଉଁ ବ୍ୟକ୍ତିର 13 ଦିନ ଯାଏ ପିଣ୍ଡଦାନ କରାଯାଏ ନାହିଁ ତାକୁ 13 ଦିନ ପରେ ଯମଦୂତମାନେ ଜବରଦସ୍ତ ନିଜ ସହ ଘୋଷାଡ଼ି ଯମଲୋକକୁ ନେଇଯାଇଥାନ୍ତି, ଯାହାଫଳରେ ମୃତ ଆତ୍ମାକୁ ଯମଲୋକର ଯାତ୍ରା ସମୟରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ 13 ଦିନ ଯାଏ ପିଣ୍ଡଦାନ କରିବାକୁ ଅନିବାର୍ଯ୍ୟ ବୋଲି କୁହାଯାଇଛି। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ମୃତ୍ୟୁର 11, 12, 13ତମ ଦିନରେ ଦିଆଯାଉଥିବା ଅନ୍ନଦାନ ଯଦି କରଜ କରି ଦିଆଯାଏ ତେବେ ମୃତକର ଆତ୍ମାକୁ ଶାନ୍ତି ମିଳିନଥାଏ। ଏହାଛଡ଼ା ଆହୁରି ମଧ୍ୟ କୁହାଯାଇଛି କି ଯେଉଁ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ବହୁତ ପୁଣ୍ୟ କରିଥାଏ ତେବେ ମୃତକର 13 ଦିନ ପରେ ଯମରାଜ ସ୍ୱୟଂ ତାକୁ ନେବାକୁ ଆସିଥାନ୍ତି, ଏବଂ ତାକୁ ନିଜ ବିମାନରେ ବସାଇ ସସମ୍ମାନେ ନିଜ ସହ ନେଇଯାଇଥାନ୍ତି। ଏପରି ଆତ୍ମାକୁ ଯମଲୋକର ଯାତ୍ରା କଲାବେଳେ କୌଣସି ବି କଷ୍ଟ ହୋଇନଥାଏ। ଏହାର ବିପରୀତ ଯେବେ ପାପୀ ଆତ୍ମାକୁ ଯମଲୋକକୁ ନିଆଯାଇଥାଏ ତେବେ ବାଟରେ ଯମଦୂତମାନେ ତା ଆତ୍ମାକୁ ବହୁତ କଷ୍ଟ ଦେଇଥାନ୍ତି, ଏବଂ ଯମଲୋକରେ ପହଞ୍ଚିବା ପରେ ଯମରାଜ ପୁଣ୍ୟ ଆତ୍ମାକୁ ସ୍ୱର୍ଗକୁ ପଠାଇଥାନ୍ତି, ଏବଂ ପାପୀ ଆତ୍ମାକୁ ତା କର୍ମର ଦଣ୍ଡ ଭୋଗିବା ପାଇଁ ନର୍କକୁ ପଠାଇଥାନ୍ତି, ଏବଂ ଦଣ୍ଡ ଭୋଗି ସାରିବା ପରେ ତାକୁ ତା କର୍ମ ଅନୁଯାୟୀ ପୁଣି ମୃତ୍ୟୁ ଲୋକକୁ ପଠାଇ ଦିଅନ୍ତି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି।
एवं यहीपर वीडियो पाई आम चैनल को सब्सक्राइब करने को भूलिबेनि।